ତେବେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, ନଭେମ୍ବରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାକୁ ଯାଉଛି। ତେବେ ଆସନ୍ତା 7 ତାରିଖ ସୁଦ୍ଧା ଏହା ଲଘୁଚାପ ରୂପ ନେଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ଆସନ୍ତୁ ପୁରା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଡକ୍ଟର ପଶୁପାଳକଙ୍କ ଆକଳନ କହୁଛି କି ଆସନ୍ତା 4 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉତ୍ତର ସୁମାତ୍ରା ପାଖରେ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସେହି ସ୍ଥାନରେ 2-3 ଦିନ ଯାଏଁ ରହିପାରେ। ବିଷୁବ ରେଖାର ପାଖରେ ଥିବା ଯୋଗୁଁ ଏହା ଘନୀଭୂତ ହେବାରେ ବିଳମ୍ବ ହେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସୁଦ୍ଧା ଲଘୁଚାପ ରୂପ ନେଇପାରେ। ଏହା ପୁଣି ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳବର୍ତ୍ତୀ ପ୍ରଭାବିତ କରିପାରେ ବୋଲି କେତେକ ମଡ଼େଲ ମଧ୍ୟ ଆକଳନ କରିଛନ୍ତି। କିନ୍ତୁ ଏହା କେତେ ଘନୀଭୂତ ହେବ ଓ ଏହାର ଗତି କୁଆଡ଼େ ଯିବ ତାହା ଲଘୁଚାପ ସୃଷ୍ଟି ପରେ ହିଁ ସ୍ପଷ୍ଟ ହେବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଆସନ୍ତା 4-5 ଦିନ ଯାଏଁ ରାଜ୍ୟରେ ଦିନ ଓ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ଠିକ୍ ସେହିପରି ଆଜି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟରେ 12, ଫୁଲବାଣୀରେ 12.5, ସୋନପୁରରେ 13 ଓ ଭବାନୀପାଟଣାରେ ତାପମାତ୍ରା 13.14 ଡିଗ୍ରୀ ଥିଲା। ତେବେ ଠିକ୍ ସେହିପରି ଅକ୍ଟୋବରରେ ବଙ୍ଗୋପସାଗରରେ ଲଗାଲା ଘୂର୍ଣ୍ଣିବଳୟ ହୋଇଥିଲା, କିନ୍ତୁ ଆସନ୍ତା 7 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସିଥିଲା। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ କମେଣ୍ଟ କରି ଜଣାଇ